सामने देखो आना जी फिस्ट कचू पूरी डालमा सेठी फिस्ट करसन सेठी फिस्ट करसन ले कर मम्मी ले कर ए गुडू के पड़ो आ गोनी हां बरा तापर कसना का बोलू की से खाए ऑर्डर नाचु आइले घर सब बळ एबड पैसा नो सेट पड़ खाली रे बाजे ना एबड बोलू आइले निकले लगा ए स्मार्ट ए होस्टिला ए मान कोड़ा आ पिला माने खेल सुन जाई दिए कौन जा मम्मा मत खा दो छी आ करे फिर ताऊ देखी फिस्ट टू फिस्ट कचू पूरी डालमा तरकारी हम तो माकड़ इना मो मामा पर डेई थांता देखो तो कि उंडी चूड़ा खाइबा बेले दहुड़ के जाके से पाचिर ऊपर अछि मो बो कर मामा गला कहला देखला लोग से पाचिर ऊपर जाके बच कर देखो ना अने केन अछि रहने माकड़ तो दउची चलो तो फ्रेंड जय जगन्नाथ केमती मैंने भल अच्छे मजा करे मुझे बहुत भल अच्छी आज वर्षा पाग को ठंडा ठंडा पाग पुणी पवन होगी मामा पुई तरकारी कर पिला पुई तरकारी फेस्ट कर देखते फेस्ट आम मम्मी देखा अटा गुला कर सोच बेली बेलिका देखते आमर ये रुटी अटा चकड़ा हो पूरी हम देख साप साप भाई गोटे रुटी ब्लॉग कर मम्मी एडी कडी खावा अटा चकड़ा हमर पूरी हम से आम से भाउज आउ झी गाड़ी रोसे करूँगी भल पहरा ना कौन हम देखे ये रसगोला भाई होता गुड़ा कौन सिन्नू अल्लाह यही कम से ब्लॉग रे पैसा पूरा मांगुंदी मु गोटे छटिया संस्था कर देखिए कौन हो पूरी वाला चल रहा है स्टार्ट ए हे ये रास सियाड़े कि जानी बस शिक्षा सब होई रोसे हेले खायो जाऊँ जा घर को जा से घर को जाऊ डालना में दो
କିନ୍ତୁ ଫୁଲ୍ ହେଇଗଲା ଥାଳିଟା ହଁ ଆଉ ଡାଲିଟା ଅଧିକ ପଡ଼ିଲେ ଡାଲି କ'ଣ ହବ କିନ୍ତୁ ଆମର ଡାଲିଟା ଏଠି ଫୁଟିଆ ହେଉଛି ଝିଅ ଆମର ଡାଲି ଫୁଟୁଛି ପିଆଜ ପିଆଜଟା ଫାଷ୍ଟ ପକାଇଦେଲା ତାପରେ ଟମାଟୋ ଟିକେ କାଟିକି ଥୋଇଛି ଫୁଟେଇ ବୋଲିକା ଆଉ ଯାହା ଅଦା ରସୁଣ ପେଷ୍ଟ ନାହିଁ ସିଏ ପକେଇ ଦେଇଛି ଏଥର ଖାଲି ପିଆଜ ଟମାଟୋ ପଡ଼ିଗଲେ ସେ ଆଉ ଇଏ ଆମ ଡାଲମା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଖାଲି ପୁରୀଟା ଛଣା ହେବ ଡାଲମାର ଗୋଟେ ରଙ୍ଗ ଦେଖେଇଦେବା ଟିକେ କେତେ ଡାଲମା ହେଇଛି କି ସୁନ୍ଦର ଦେଖାଯାଉଛି ସରିଗଲା ସବୁ ତୁ ବସିବୁ ମୋ ପାଇଁ ଚୁଲି ମୁଣ୍ଡରେ ଲୋ ହଁ କौन ସେଇଠୁ ନବା ବେଲଣା କାଟା କାଙ୍ଗଲା ସବୁ ନବା ବେଲା ଆମର ବା ସେ ଆର ବେଲାଟା ସିଏ ତ ସେମିତି ସିନୁ ପରେ ତାକୁ କରିଥିଲା ଗୁଳା ତାକୁ ମୁଁ କରିଛି ସେମିତି ଦେଖିଲେ ଆଶ୍ଚର୍ଯ୍ୟ ହବ ଆମ ମାମୁଁ ଖରା ପାଗ ଦେଲି ଟିକେ ସାଙ୍ଗମାନେ ଆମେ ଆଜି ଫିଷ୍ଟ ଖାଇବୁ ଆପଣମାନେ ଆସିକି ଖରା ହେଲା ରେ ଖରା ପାଗ ଦେଖିବା ପୁରୀ ତରକାରୀ ଆଉ ବର୍ଷା ପାଗ ହଁ କ'ଣ ଦେଖିବି କେତେ ଆମ୍ବ କୋଉଠି ତୁ ସେଠିକି ଯାଉନ ସେଠି ହେଲା ଲୋ ଝିଅ ହେଲା ସବୁଦିନ ସକାଳେ ମୋ ପେଟରେ ଖାଇବା ଜିନିଷ କିଛି ନ ପଡିଲେ ରାଗରେ ମୋ ମୁଣ୍ଡ ସବୁଦିନ ମମି ତମେ ଅଣ୍ଡା ଇଏ ତମେ ଆଉ ମାମା କଣ କଣ ତିଆରି କରନ୍ତି ରୋଷେଇ କରନ୍ତି ସରିଗଲା ଫିଷ୍ଟ ଆମେ ଏବେ ଯାହା ଘରକୁ ଫିଷ୍ଟ ବାଣ୍ଟିକି ଆଣିଲୁ ଦେଖନ୍ତୁ ମୋ ପିଲାମାନେ ଧାଡ଼ି ହେଇକି ବସି ଖାଇବାକୁ ବସିଲେ ସବୁ ହୁଏ ଆଉ ଖାଇସାରିଲା ପରେ ଗୋଟେ ପାର୍ସଲ ବାଲା ଫୋନ୍ କଲା ତୁରନ୍ତ ଆସି ତମ ପାର୍ସଲ ନିଅ ଧାଇଁଗଲି ମୁଁ ଗୋଟେ ପାର୍ସଲ ପାଇଁକା ପାର୍ସଲ ନେଇକି ଆସିଲି ଦେଖିଲି ଭାବିଲି ଏଇଟା କେଉଁ ପାର୍ସଲ କ'ଣ ଭାବିଲି ଏଠି ମାନେ ନାହିଁ ପାର୍ସଲ ଦେଖିଲେ ଆସିକି ଦେଖିଲେ ଗୋଟେ ପରଫ୍ୟୁମ୍ଟା ହାତରେ ଅଛି ଆଉ ପରଫ୍ୟୁମ୍ଟା ବି ବହୁତ ମାନେ ବହୁତ ମୋର ପସନ୍ଦ ଏ ପରଫ୍ୟୁମ୍ଟାରେ ବହୁତ ବଢ଼ିଆ ବାସ୍ନା ବହୁତ ସୁନ୍ଦର ବାସ୍ନା ଆପଣମାନେ ନିଅନ୍ତୁ ସୋ ସେଇଠି ପ୍ରାଇସ୍ ମଧ୍ୟ ବହୁତ ଭଲ ଅଛି 245 ଟଙ୍କା ଆଉ ମୁଁ ଗୋଟେ ଫ୍ଲିପକାର୍ଟରୁ ଆମର ଏବେ ବାଡ଼ି ପରିଷ୍କାର ହେଉଥିଲା ସକାଳେ ନିଆଁ ଲାଗିଥିଲା ଅଳିଆ ଆବର୍ଜନା ସବୁ ଆଉ ତାକୁ ଯାହା ଜଳୁନଥିଲା ଏଇନୁ ରାତିରେ ଆସିକି ଜଳିଆ ହେଉଛି ଏଠି ଆଉ ଏଠି କୁହୁଳିକି ଥିଲା ପବନ ଜୋରସେ ହେଉଥିଲା ତ ସେଥିଲାଗି ଟିକେ ତାକୁ ଖରାଖରି କରିଦେଲାଠୁ ଜଳିଗଲା ନିଆଁ ତ ସବୁ ଦେଖନ୍ତୁ ଜଳୁଛି ଏଠି ଅଳ୍ପ ଲାଗିଥିଲା ଆଉ ଯାହା ଅଛି ତାକୁ ଇଏ ସବୁ କରୁଛନ୍ତି ଗଦେଇ ଦେଉଛନ୍ତି ତା ମନ ସେ ଜଳିବ ଆଉ ଲାଇଟ୍ଟା ଆମେ ଦେଖିଦେବା ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ଟେ କରିଦେବେ ଏଠି ଦେଖନ୍ତୁ ସେଇଠି ନିଆଁ ଲଗେଇଥିଲେ ତାକୁ ଆସିକି ଦୁଃଖରେ ପାଇଁକା ଲିଭି ଯାଇଥିଲା ତ ଜୟ ଜଗନ୍ନାଥ ଅନ୍ଧାର ହେଇଗଲେ କହିଲେ ଯାଇଥିଲେ ଲଗେଇ ଦେଇକି ଯାଇଥିଲେ କାମକୁ ଆସିକି ଦେଖିଲେ ଜଳୁଛି କି ନାହିଁ ସବୁ ଅଳିଆ ତକ ମୁଁ ବି ଆସିକି ମଝିରେ ବି ଚେକ୍ କରିଥିଲି ଆଉ ଆସିକି ଯାହା ବି ଲିଭିଥିଲା ତାକୁ ଆଉ ଥରେ ଖୋଳାଖୋଳି କରିକି ଜଳେଇ ଦେଇକି ଗଲେ ଦେଖନ୍ତୁ ଏଠି ଜଳୁଛି ନିଆଁଟା
तो साग मैंने जब वीडियो भल लगे तो निहती भाव गोटे लाइक करदे और मो चैनल को सब्सक्राइब करदे और पाखे बेल आइकन दबाई देवे जहाँद्वारा कि सर्वप्रथमे मोर वीडियो आप पहुँच पारे। रोची बाय बाय टिल देन।